ବାରମ୍ବାର ମାଓବାଦୀମାନଙ୍କର ଆସନ୍ତା ନିର୍ବାଚନରେ ଭୋଟ୍ ବର୍ଜନ ନେଇ ଧମକ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼ାଙ୍ଗ ଗ୍ରାମରେ ମାଓବାଦୀମାନେ ମାଓ ପୋଷ୍ଟର ଓ ବ୍ୟାନର ଲଗାଇ ଆସନ୍ତା ନିର୍ବାଚନରେ ସରକାରଙ୍କ ବିରୁଦ୍ଧରେ ଭୋଟ୍ ବର୍ଜନ ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଷ୍ଟର ଓ ବ୍ୟାନରଗୁଡ଼ିକରେ ସାଧାରଣ ନିର୍ବାଚନରେ ଭୋଟ୍ ବର୍ଜନ ସହ ପୁଞ୍ଜିବାଦୀକୁ ବିରୋଧ କରି ସତ୍ୟବାଦୀ ଡିଭିଜନ ତରଫରୁ ଲଗାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। ପଞ୍ଚାବନ ନମ୍ବର ଜାତୀୟ ରାଜପଥରେ ମର୍ମଦୂତ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଗାଡ଼ି ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦଣ୍ଡାପଡ଼ିଆ ଅଞ୍ଚଳର ସୁଦର୍ଶନ ଓରଫ ପିଣ୍ଟୁ। ମଙ୍ଗୁଳିରୁ ଢେଙ୍କାନାଳ ଅଭିମୁଖେ ତାଙ୍କ ବନ୍ଧୁଙ୍କ ସହ ବାଇକ୍ ଯୋଗେ ଯାଉଥିଲା ବେଳେ ଗାନ୍ଧୀ ଛକ ରେଳ ଫାଟକ ପାଖରେ ନୂଆସାହି ଅଞ୍ଚଳର ଜଣେ ଯୁବକଙ୍କ ସହ ତାଙ୍କର ବାଇକ୍ଟି ଧକ୍କା ହୋଇଥିଲା। ଫଳରେ ଭାରସାମ୍ୟ ହରାଇ ସୁଦର୍ଶନ ଓ ତାଙ୍କର ବନ୍ଧୁ ତଳେ ପଡ଼ିଯାଇଥିଲେ। ପଛରୁ ଆସୁଥିବା ବିଜେପିର ପ୍ରଚାର ଗାଡ଼ି ସୁଦର୍ଶନଙ୍କ ପେଟ ଉପରେ ଚଢ଼ିଯିବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅନ୍ୟ ଜଣେ ଯୁବକର ପରିଚୟ ଖୋଜୁଥିବା ଜଣାପଡ଼ିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। ଫେଲ୍ ମାରିଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ପରିବାରକୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କେହି କେହି ଖରା ବର୍ଷରେ ଦିନ ବିତାଉଛନ୍ତି ତ କେହି ପର ଘରେ। ଆମ ପ୍ରତିନିଧି ରାମକୁମାର ସେନାପତିଙ୍କ ଗ୍ରାଉଣ୍ଡ ରିପୋର୍ଟରୁ ଜଣାପଡ଼ିଥିଲା ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶରଥପୁର ପଞ୍ଚାୟତ ଛତ୍ରପୁର ଗ୍ରାମର ତରୁଲତା କଟା ବୟସ 60 ଓ ସ୍ୱାମୀ ସନ୍ତୋଷ କଟା ନିଜ ଘର ଭୁଶୁଡ଼ି ପଡ଼ିବା ପରେ ଆର୍ଥିକ ଅଭାବରୁ ତା ମରାମତି ହୋଇପାରୁନାହିଁ। ଫଳରେ ଦୁଇ ବୃଦ୍ଧ ବୃଦ୍ଧା ଡଙ୍ଗରୀ ସୁଧର ବାବା ମଠରେ ଜୀବନ ବିତାଉଛନ୍ତି। ଘର ପାଇଁ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ କଣ କୁହନ୍ତି ଦୁଇ ବୃଦ୍ଧ ବୃଦ୍ଧା, ଆସନ୍ତୁ ଶୁଣିବା। ତମର ଅସୁବିଧା କଣ ହଉଛି? ମୋର ଅସୁବିଧା ମୋତେ ଭତ୍ତା ଗୋଟେ ମିଳିଲେ ଆଜ୍ଞା ମୁଇଁ ଘିନି ବିଘିନି କରି ଖେଳିବି ବୋଲି ଖୁବ ଆଶା ଅଛି। ଘର ନେଇ ଦୁଆର ନେଇ କିଛୁ ନେଇ ମୁଁ ଡୁଙ୍ଗୁରି ଭତ୍ତା ଆସିକରି ମୁଇଁ ଆଛା ଦାରପୁରିଆ ମାରିକରି ବାବା ମୁଁ ଚଳୁଛେ କେନ୍ତା କରି ଚଳୁଛେ ମିଳିଲେ ସରକାର ଚୋଲ ଦଉଛେ ଦଶ ମେଜି ମୁନୁଷ କେ ଚୋଲ ପାଞ୍ଚ ଜଣ କେତେ ଚଲୁମୁ ଆଜ୍ଞା ଗରିବ ଲୋକ ଭୋଗି ଦଉଛେ ଛାତା ନେଇ ନାସିନା ପଇସା ପତ୍ର ମାଗୁଛନ୍ କି ଘର ଲାଗି ଆଜ୍ଞା ଘର ଲାଗି ପଇସା ପତ୍ର ମାଙ୍ଗବେ କି ନି ମାଙ୍ଗବେ ତ ଆମକେ ତ ଆମର ହାତେ ନେଇ ନା ସେମାନେ କାଁ ବୋଲି ହୁକୁମ ଦେବେ ଆଜ୍ଞା ହଏ ଆମର ହାତେ ଥିଲେ ତ ସେମାନେ ମାଗି ପାରବେ ଆର୍ ଘର କରିଦେମୁ ବୋଲିବେ ହଏ ଆମର ତ ହାତେ ନେଇ ନା ମାନେ କମାବା ନି ନା ପଇସା ଦେଇ ପାରମୁ ତମର ନାଁ କାଣ କହିଦେଖ ତମର ନାଁ ତରୁଲତା କଟା କଟା ଖାଲି ଅପେକ୍ଷା ରହିଲା ସରକାର ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। କଟକ ଜିଲ୍ଲା ଚାଙ୍ଗି ଚୌଦ୍ୱାର ବ୍ଲକର ମଦନମୋହନ ଡ୍ରାମାଟିକ୍ କ୍ଲବ ତରଫରୁ ମଞ୍ଚସ୍ଥ ନାଟକରେ
ଅଭିନୟ କରିଥିବା ପ୍ରମୁଖ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ ସଭା ଅନୁଷ୍ଠିତ ହୋଇଯାଇଛି। ଡ୍ରାମାଟିକ୍ କ୍ଲବ୍ର ସଭାପତି ବିବେକାନନ୍ଦ ନାଥ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ କୁମାର ଷଡ଼ଙ୍ଗୀ, ସଙ୍ଗୀତ ନିର୍ଦ୍ଦେଶକ ବିପିନ କୁମାର ଓ ନୃତ୍ୟ ନିର୍ଦ୍ଦେଶକ ବିରଞ୍ଚି କୁମାରଙ୍କ ସହିତ ସମ୍ମାନିତ ଅତିଥି ଭାବେ ଅନନ୍ତ କୁମାର ସାହାଣି, ସାମ୍ବାଦିକ ଅକ୍ଷୟ ଫଗୁଣ, ଚନ୍ଦ୍ରକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। କଳା ଓ ସଂସ୍କୃତି ତଥା କଳାକାରଙ୍କ ବିକାଶ ନିମନ୍ତେ ଅତିଥିମାନେ ବକ୍ତବ୍ୟ ମଧ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉମେଶ ଷଡ଼ଙ୍ଗୀ, ବଟକୃଷ୍ଣ ଦାସ, ଟୁକୁ ଷଡ଼ଙ୍ଗୀ, ଗଙ୍ଗା ହାତୀ, ବିଜୁ ପାଲ ପ୍ରମୁଖ, ମଦନମୋହନ ଡ୍ରାମାଟିକ୍ କ୍ଲବ୍ର ସମସ୍ତ ଯୁବ କଳାକାର ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ ସଭାକୁ ସଫଳ କରିଥିଲେ। ଏ ନାଟକର ସଫଳତା ପଛରେ ମୁଁ ଶ୍ରେୟ ଦେବୀ ମୋର ସମ୍ପୂର୍ଣ୍ଣ ପୁରା ଟିମ୍ କି ହେଲା, ମୋର ନାଟକରେ ଅଭିନୟ କରୁଥିବା ମୋର ପିଲାମାନେ, ମୋର ସଙ୍ଗୀତ ମୋର ବଡ଼ ଭାଇ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଏବଂ ମୋର ନୃତ୍ୟରେ ସହଯୋଗ କରୁଥିବା ମୋର ସାନ ଭାଇ ବିରଜୀ ଏବଂ ତା ଟିମ୍କୁ ଓ ଟୋଟାଲ ସମସ୍ତଙ୍କୁ ମୁଁ ଏଇ ନାଟକର ସଫଳତା ପାଇଁ ଶ୍ରେୟ ଦେବି ହେଲା। ପିଲାମାନେ ଅଗାଢ଼ ପରିଶ୍ରମ କରିଛନ୍ତି, ନିଜର ପରିଶ୍ରମ ବଳରେ ଆମେ ଏକ ଶୃଙ୍ଖଳିତ ଦଳ ଭାବରେ ପରିଗଣିତ ହୋଇପାରିଛୁ। ଧନ୍ୟବାଦ। ଆଗାମୀ ଆସନ୍ତାକାଲିର ଯୁବ କଳାକାରମାନଙ୍କ ପାଇଁ ଆପଣଙ୍କର କି ନିର୍ଦ୍ଦେଶନା ରହିବ? ଯୁବ କଳାକାରମାନଙ୍କ ପାଇଁ ମୋର ଏକ ନିଶ୍ଚୟ ତାଙ୍କ ପାଇଁ ସଫଳତାର ଶ୍ରେଣୀ ଚଢ଼ିବା ପାଇଁ କିଛି ଅସୁବିଧା ହେବନି, ସେ ସଫଳତା ପରେ ସଫଳତା ଶ୍ରେଣୀ ଚଢ଼ି ଚାଲିବେ। ଯେଉଁମାନେ ମନ ଦୁଃଖ କରୁଛନ୍ତି ସେମାନେ ଆଦୌ ମନ ଦୁଃଖ କରନ୍ତୁନି, ସେମାନଙ୍କ ପାଇଁ ସଫଳତା ଖୁବ୍ ନିକଟରେ ଅଛି, ଖୁବ୍ ନିକଟରେ ସେମାନେ ସଫଳତା ଖାଇବେ। ଧନ୍ୟବାଦ। ମଧୁବନ ଡ୍ରାମାଟିକ୍ର କ୍ଲବ୍ର ସଭାପତି ବିବେକାନନ୍ଦ ନାଥଙ୍କୁ ମୋର ପ୍ରଶ୍ନ ଯେ ଆଗାମୀ ବର୍ଷ ପାଇଁ 2020 ମସିହା ପାଇଁ ମଧୁବନ ଡ୍ରାମାଟିକ୍ କ୍ଲବ୍ର ନୂତନ ନାଟକ ବିଷୟରେ ଆପଣ କିଛି ବକ୍ତବ୍ୟ ରଖିବେ? ଯାହା ନିର୍ଦ୍ଦେଶକ ଆମର ଡ୍ରାମାଟିକ୍ କ୍ଲବ୍ର ନିର୍ଦ୍ଦେଶକ ଓ ସିନିୟର କଳାକାରମାନେ ଯାହା ବିଚାର କରିକି ସିଦ୍ଧାନ୍ତ କରିବେ ସେଟା ଆମେ ଉପଯୁକ୍ତ କରିବୁ। ଆମେ ସାମାଜିକ ଉପରେ, ବିଶେଷ କରି ସାମାଜିକ ଉପରେ ପରିବର୍ତ୍ତନ ଆଣିଲା ଭଳି ଆଉ ଯୁବ ସମାଜର ଉନ୍ନତି ମଙ୍ଗଳଦାୟକ ହେଲା ଭଳି ନାଟକ ବିଚାରକୁ ନିଆଯାଏ ଉପସ୍ଥାପନା କରାଯାଏ। ଧନ୍ୟବାଦ। ମଧୁବନ ଡ୍ରାମାଟିକ୍ କ୍ଲବ୍ର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ପୁରସ୍କାର ବିତରଣ ଉତ୍ସବ ହେଲା। ଏହି ପୁରସ୍କାର ବିତରଣ ଉତ୍ସବ ଲାଗି ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ସହଯୋଗ କରୁଥିଲେ, ସମସ୍ତଙ୍କୁ ସାଧୁବାଦ ଜଣାଇ ଆଜିର ସଭା ସାଙ୍ଗ କରିଛୁ। ନ୍ୟୁଜ୍ ଫର୍ ଓଡ଼ିଶା ରିପୋର୍ଟର ଅକ୍ଷୟ ଫଗୁଣ, କଟକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ସାମ୍ବାଦିକ ଅଭୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।